ଆପଣ ଦେଖୁଛନ୍ତି ଆମ ଟିଭି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡିଙ୍ଗାଠାରେ କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ତିନି ଦଫା ଦାବିରେ ଆଜି ପୂର୍ବାହ୍ନ 10:00 ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧର୍ମଘଟ ଆରମ୍ଭ କରିଛନ୍ତି। ନିମ୍ନଲିଖିତ କାର୍ଯ୍ୟ ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ତରଫରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପିତ ହୋଇଆସିଛି। କୋଡିଙ୍ଗାଠାରେ ସବ୍ ଟ୍ରେଜେରୀ ନିର୍ମାଣ, କୋଡିଙ୍ଗାଠାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରାଯିବାକୁ ନେଇ, କୋଡିଙ୍ଗାଠାରେ ପ୍ଲସ୍3 ମହାବିଦ୍ୟାଳୟ ସ୍ଥାପନ କରିବା ଆଦି ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ସମର୍ଥନରେ ବିଜେଡ଼ି, କଂଗ୍ରେସ ଓ ବିଜେପି ଆଦି ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଧର୍ମଘଟ ଆରମ୍ଭ କରାଯାଇଛି। ଆମେ ଆଜି କୋଡିଙ୍ଗା ନିର୍ବାଚନ ଇଏରେ ବସିଛୁ ଯେ ଆମକୁ ଆମର ଅଞ୍ଚଳ ପାଇଁ ଯେଉଁ ସୁବିଧା ଆମକୁ ତିନିଟା ଦାବି ଯେଉଁ ଆମେ କରୁଛୁ, କୋର୍ଟ ଟ୍ରେଜେରୀ ଷ୍ଟ୍ରାଇକ୍ କଲେ ଆର ପୂର୍ବରୁ କ'ଣ ଅଫିସକୁ ଅଫିସମାନଙ୍କୁ ଜଣାଇଥିଲେ କି? ଆମେ ଆଜି ଯେଉଁ ଷ୍ଟ୍ରାଇକ୍ରେ ବସିଲୁ ୟା ପୂର୍ବରୁ ଆମେ ଆମର କୋର୍ଟ ପାଇଁ, ଜେଏମ୍ଏଫ୍ସି କୋର୍ଟ ପାଇଁ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଏବଂ ସବ୍ ଟ୍ରେଜେରୀ ଯେଉଁଟା ପାଇଁ ଆମେ ଯାଇକରି ଭୁବନେଶ୍ୱରଠୁ ଆରମ୍ଭ କରିକିରି ଜିଲ୍ଲାପାଳ ସମସ୍ତଙ୍କୁ ଆମେ ଏଇଟା ଅବଗତ କରାଇଛୁ, ଜନପ୍ରତିନିଧିମାନଙ୍କୁ ମଧ୍ୟ ଅବଗତ କରାଯାଇଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ସେଇଥିପାଇଁ କୋଷାଗୁମୁଡ଼ା ବ୍ଲକ ସହିତ ଅନ୍ୟ କିଛି ବ୍ଲକର କେତେ ପଞ୍ଚାୟତ ଆପଣମାନେ ସାମିଲ କରିଛନ୍ତି କି ଏ ଯୋଉ ଧର୍ମଘଟରେ? ପ୍ରତ୍ୟେକ ଧର୍ମଘଟରେ ପାପଡ଼ାହାଣ୍ଡି ପଞ୍ଚାୟତ ସମିତିର 3 ଗ୍ରାମ ପଞ୍ଚାୟତ, ଫୁଟୁବାଇ, ଡଙ୍ଗରା, ଡେଙ୍ଗାଗୁଡ଼ା, ନବରଙ୍ଗପୁର ପଞ୍ଚାୟତ ସମିତିର ବଡ଼ମସି ଗାଁ, ବାସିନି, ଛଟାହାଣ୍ଡି, ତାପରେ ଆମର ଏଇ ଅଞ୍ଚଳର ଏଇ ଚିର୍ମା ସାଇଡ୍ କେତେ ପଞ୍ଚାୟତ, ଏମିତି କରି ସବୁ କୋଡିଙ୍ଗା ଥାନା ଅଞ୍ଚଳର 22 ପଞ୍ଚାୟତକୁ ନେଇ ସ୍ଥାନୀୟ ବରିଷ୍ଠ କର୍ମକର୍ତ୍ତା ଧର୍ମ ସିଂ, ବଦ୍ରି ନାରାୟଣ ସିଂ, ଜଗନ୍ନାଥ ନାୟକ, ପ୍ରଶ୍ନ କୁମାର ନାୟକ, ବାବୁଲି ବାଘ, ବାବୁଲି ଦାସ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଗୀତାଞ୍ଜଳି ସମ୍ରତ, ଖୁସିଆ ମାଝି ତଥା ସ୍ଥାନୀୟ ଅଞ୍ଚଳର ଅନେକ ସରପଞ୍ଚ ଧର୍ମଘଟରେ ସାମିଲ ହେଉଛନ୍ତି। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।